ମୁଁ ଏ ମତେ ଲାଗିଲାନି ମୁଁ ଏଇଠି ବସିବି ସିଏ ଲାଇନରେ ମୁଁ ନାଚିବି ସିଏ ଲାଇନରେ ନାଚିବ ମାନପୁର ଆମ୍ବ ଅଜ୍ଞାନ ମାନେ କଣ ସିଏ ଜାଣିଥିବ ମାନେ ଜାଣିଛ କି ଜାଣିବାରେ କଣ ତା ମାନେ ଯାହା ବି ହେଇପାରେ କିଛି ହେଇପାରେ ମାନପୁର ଆମ୍ବ ଅଜ୍ଞାନ ମାନେ ମତେ କୁଳାଇ ଦେଇଦେ ମାଲ ଦେଇଦେ 5 ଟଙ୍କା ଦେଇଦେ ଏଇଠି ଗୋଟେ ହେଇଥିବ ମାଇଣ୍ଡଟା ଦିଅ ସିଏ କହିବେ ମୁଁ ନାଚିବି ଉପରକୁ ଯିବା ଉପରକୁ ଜାଣିନ ये मारंगुरु अंदो ओकारे जैसे इमगमे ये अगवीरे ये मारंगुरु अंदो ओकारे जैसे इमगमे ये अगवीरे दीन Aj-raj!